ରୋଡ୍ ରାସ୍ତା ସଂକୀର୍ଣ୍ଣ ହେବା ଦ୍ୱାରା ଦୁର୍ଘଟଣା ହେଉଥିଲା। ସେମାନେ ବହୁତ ଆଗକୁ ମାଡ଼ି ଆସିଥିଲେ, ଯେଉଁଠି ଆମର ଭେହିକିଲ୍ ମୁଭମେଣ୍ଟ ହେଉଥିଲା ସେମାନେ ଆଗକୁ ଆଗକୁ ବଢ଼େଇକି ମାଡ଼ି ଆସିଥିଲେ। ଆମେ ଦୁଇ ଦିନ ତଳେ ସେମାନଙ୍କୁ ବୁଝେଇଥିଲୁ ଏବଂ ତାଙ୍କୁ ତାଗିଦ ମଧ୍ୟ କରିଥିଲୁ। ଆଜି ଦେଖନ୍ତୁ ଆମ ଜେସିବି କିଛି କାମ କରୁନି, ସେମାନେ ହିଁ ଆମର ଭେହିକିଲ୍ ଯେଉଁଠି ମୁଭମେଣ୍ଟ ହେଉଛି ସେ ଜାଗାକୁ ସେମାନେ ଖାଲି କରିଦେଉଛନ୍ତି। ଆମେ ଉଚ୍ଛେଦ କରିନୁ, ଭେହିକିଲ୍ ମୁଭମେଣ୍ଟ ଟ୍ରାଫିକ୍ ଜାମ୍ ଯେଉଁଠି ହେଉଛି ସେ ପାର୍ଟାକୁ ସେମାନେ ଖାଲି କରିଦେଉଛନ୍ତି। ସୋ ମୋଟ ନିଜ ଇଚ୍ଛାରେ ସେମାନେ ଖାଲି କରୁଛନ୍ତି। ପୁରା ସହରରେ ଫେଜ୍ ବାଇ ଫେଜ୍ କଣ୍ଟିନ୍ୟୁଅସ୍ଲି ଏଇଟା ଚାଲିବ ନା, ସାତ ଦିନ ତଳେ କଣ୍ଟିନ୍ୟୁଅସ୍ଲି ଚାଲିବ। ଆଜି ଆଜି ଏଇଠି ଯୋଉ ପଦକ୍ଷେପ ଚାଲିଛି ଏଇଟା କଣ୍ଟିନ୍ୟୁଅସ୍ଲି ଅନ୍ୟ ଜାଗାକୁ ଆମେ ଯିବୁ ଏବଂ ସବୁ ଜାଗାରେ ଯେତିକି ଟ୍ରାଫିକ୍ ମୁଭମେଣ୍ଟ ପାଇଁ ଯୋଉଟା ପ୍ରୋବ୍ଲେମ୍ ହେଉଛି, ଟ୍ରାଫିକ୍ ଭେହିକିଲ୍ ମୁଭମେଣ୍ଟ ଯୋଉଟା ହେଉଛି ସେ ଜାଗାଟା କ୍ଲିୟର୍ ଅପ୍ କରିବୁ। ଅମାନିଙ୍କ ପାଇଁ ଯାହା ଆମ ନିୟମ ଅନୁସାରେ ପଦକ୍ଷେପ ନିଆଯିବ ଏବଂ ଆପଣମାନେ ଯେମିତି କହୁଛନ୍ତି ଖାଲି କଲା ପରେ ମଧ୍ୟ ଯେଉଁମାନେ ଆଉଥରେ ସେମାନେ ବସିଯାଇଛନ୍ତି, ଗୋଟେ ଗୋଟେ ଏରିଆ ପାଇଁ ଗୋଟେ ଗୋଟେ ନୋଡାଲ ଅଫିସର ରଖାଯାଇଛି ଏବଂ ଯଦି ଫ୍ୟୁଚର ପୁଣି ସେମାନେ ଆଗକୁ ଆସିବେ ସେ ନୋଡାଲ ଅଫିସର ଉପରେ ତାଙ୍କ ଉପରେ ରେସ୍ପନ୍ସିବିଲିଟି ହିସାବ କରାଯିବ। ଏହି ଅଭିଯାନରେ ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ସହ ବଲାଙ୍ଗୀର ଟାଉନ ପୋଲିସ ସାମିଲ ରହିଥିବା ଦେଖିବାକୁ ମିଳିଛି।